ଏବର୍ଷ ବାଲିଯାତ୍ରା ଏଭଳି ଚମତ୍କାର ଯାତ୍ରା ଏ ପୃଥିବୀରେ ନାହିଁ। ଆଉ ଏଇ ବାଲିଯାତ୍ରାର ଅନୋଖାପନ ହେଉଛି ଏଠି ସବୁ ପ୍ରକାର ବ୍ରାଣ୍ଡ, ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଏଠି ଆଭେଲେବଲ ଅଛି। ଏଠି ରୁଚି ଆମର ଟି ଷ୍ଟଲ ଆପଣ ଦେଖିପାରୁଛନ୍ତି, ରୁଚି ସ୍ପାଇସେସ, ରୁଚି ପାସ୍ତା ଆଉ ଫ୍ରୋଜେଡ୍, ସବୁ ଡିଭିଜନ ଆମେ ପୁରା ଫୁଲି କମିଟେଡ୍ ଅଛୁ। ଏ ଯେଉଁ ଲକ୍ଷେ ଲକ୍ଷେ କନଜ୍ୟୁମର ଆମର ଗରାଖ ଆସୁଛନ୍ତି ଆମ ଷ୍ଟଲକୁ, ଆମେ ସମସ୍ତେ ପ୍ରସ୍ତୁତ ଆଉ କମିଟେଡ୍ ଅଛୁ ତାଙ୍କୁ କ୍ୱାଲିଟି ଆଉ ପ୍ୟୁରିଟି ପ୍ରଡ଼କ୍ଟସ ଯୋଗାଇବା ପାଇଁ, ଫୁଡ଼ ପ୍ରଡ଼କ୍ଟସ ଆଉ ତାଙ୍କର ହେଲ୍ଥକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତେ ଏଠି ପ୍ରସ୍ତୁତ ଅଛୁ ଆଉ କମିଟେଡ୍ ଅଛୁ। ଆପଣମାନେ ଦେଖିପାରିବେ ଯେ ଲକ୍ଷେ ଲକ୍ଷେ ଲୋକ ଏକା ସାଙ୍ଗରେ ଗୋଟେ ଟାଇମ୍ରେ ଆସୁଛନ୍ତି ସୁଅ ଭଳିଆ। ଆଉ ଏଭଳି ଚମତ୍କାର ସବୁ ବ୍ରାଣ୍ଡ, ସବୁ ଜିନିଷ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଗୋଟେ ଜାଗାରେ ଏକତ୍ରିତ, ଆଉ ସବୁ ଲୋକମାନେ ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି। ଏଇଟା ବର୍ଷକୁ ଥରେ ଆସୁଛି ଆଉ ଆମେ ବର୍ଷକ ଯାକ ଅପେକ୍ଷାରେ ରହୁଛୁ ଯେ ଏଇ ଦିନକୁ ଦେଖିବା ପାଇଁ। ଆଉ ରୁଚି ସେମିତି ପ୍ରତ୍ୟେକ ଗରାକ ଭିତରେ ସେ ପ୍ରଭୁଙ୍କୁ ସେବାରେ ହାଜିର ଅଛି। ଆଉ ଆମେ ଆମର ଗରାକର ହେଲ୍ଥ ପାଇଁ କ୍ୱାଲିଟି ପ୍ରଡ଼କ୍ଟସକୁ ନେଇକି ତାଙ୍କୁ ସ୍ୱସ୍ଥ ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଆଉ କମିଟେଡ୍ ଅଛୁ। ଯେତେବେଳେ ବାଲିଯାତ୍ରା ଆରମ୍ଭ ହେଲା ଆଉ ମୁଁ ଛୋଟ ପିଲା ହେଇଥିଲି ସେତେବେଳେ ମୋର ହେତୁ ପାଇଲା, ଆଉ ତା ପୂର୍ବରୁ ବି ଏଇ ବାଲିଯାତ୍ରା ଥିଲା। ଏଇଟା ତ ବହୁତ ବର୍ଷ ତଳର ଏଇ ଯାତ୍ରା, ଯେବେ ବାଣିଜ୍ୟ ଆରମ୍ଭ ହେଲା କଟକରେ ସେବେଠୁ ଏଇ ମହାନଦୀର କୂଳରେ ତୁଠରେ ସବୁ ବାଣିଜ୍ୟ ହୁଏ। ଆଉ ସେଇ ବେପାରୀମାନେ ବର୍ଷକୁ ଥରେ ଏଇଭଳିଆ ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରନ୍ତି ଆଉ ସେଇଠି ବି ସେଦିନ ବେପାର ହୁଏ। ଏଇଟା ହେଉଛି ବାଲିଯାତ୍ରାର ଇତିହାସ। ଆଉ ଯେତେବେଳେ ମୋର ହେତୁ ପାଇଲା, ମୁଁ ଦେଖିଲି ଯେ ସେତେବେଳେ ଗୋଟେ ଛୋଟିଆ ଷ୍ଟଲ୍ଟି ହେଇଥିଲା ରୁଚିର, ଆଉ ସେ ଷ୍ଟଲ୍ରେ ଗୋଟେ ଲୋକ ହିଁ ଛିଡ଼ା ହେଇଥିଲେ, ମୋର ବାପା। ଆଉ ସେତେବେଳେ ସମୟର ଆଉ ଅବିକା ରୁଚିର ଯଦି ମୁଁ ଦେଖୁଛି, ମୋତେ ଅବିଶ୍ୱସନୀୟ ଲାଗୁଛି। ମୁଁ ବିଶ୍ୱାସ କରିପାରୁନି ରୁଚି ଏଇ ଯେଉଁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିଛି ଆଉ ସେଇ ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଫୁଡ଼ ଲୋକଙ୍କ ପାଖରେ ଯୋଗେଇକି ତାଙ୍କର ସ୍ୱାସ୍ଥ୍ୟ ପାଇଁ ଛିଡ଼ା ହେବାର ଯେଉଁ ପ୍ରତିଜ୍ଞା ରୁଚି ନେଇଛି, ଏଇଟା ଗୋଟେ ଅନୋଖା ଜିନିଷ ରୁଚି ପାଇଁ। ଆଉ ଆମେ ସବୁବେଳେ ସେଇଥିରେ ହିଁ ଛିଡ଼ା ହେଇଥିବୁ। ଆକ୍ଚୁଆଲି ସମସ୍ତଙ୍କୁ ହାପି ବାଲିଯାତ୍ରା। ପ୍ରଥମେ ଯେହେତୁ ପ୍ରୋଜିଟ୍ ବାଲିଯାତ୍ରାର ସବୁ ବର୍ଷ ପରି ତା'ର ନିଜର ଷ୍ଟଲ୍ କରିଛି, ଏ ବର୍ଷ ବାଲିଯାତ୍ରା ମଧ୍ୟ ତା'ର ଷ୍ଟଲ୍ କରିଛି। କିଛି ନୂଆ ନୂଆ ଜିନିଷ ଆମେ ସବୁବେଳେ କଷ୍ଟମରଙ୍କ ପାଖକୁ ଦେଇଥାଉ, ଏଥର ଆମେ କଷ୍ଟମରଙ୍କୁ ନୂଆ ଜିନିଷ ଦେଉଛୁ। ଏଥର ଆମେ କଷ୍ଟମରଙ୍କ ପାଇଁ ଆମର ତନ୍ଦୁରୀର ସେକ୍ସନ୍ଟାକୁ ଲାଇଭ୍ରେ ରଖିଛୁ, ଯେଉଁଥିରେ କି ତନ୍ଦୁରୀ ଚିକେନ୍, ତନ୍ଦୁରୀ ପ୍ରନ୍ ଆଉ ତନ୍ଦୁରୀ ପନିର ଯେଉଁଟାକି ଆମର ଲାଇଭ୍ ସେକ୍ସନ୍ରେ ଅଛି। ପ୍ରତିବର୍ଷ ବୋଲି ଆମର ବିରିୟାନୀ ମଧ୍ୟ ଅଛି, ଆମ ପାଖରେ ସୁପ୍ ଅଛି, ଷ୍ଟାର୍ଟର ଅଛି, ମେନ୍ କୋର୍ସ ଅଛି, ତ ସବୁ ପ୍ରକାରର ଖାଦ୍ୟର ପରିସମା ସବୁ ପ୍ରକାର ଖାଦ୍ୟ ଆମ ପାଖରେ ଅଛି। ଆମ ପାଖରେ ସବୁଠାରୁ ଇଏ କଥା, ସବୁତିକ ଖାଦ୍ୟ ଆମ ପାଖରେ ପ୍ୟାକ୍ ଫୁଡ଼୍ ହେଇକି ଅଛି, ଯେଉଁଟାରେ ଆପଣ ବାଲିଯାତ୍ରାରେ ଧୂଳି ଆଉ ଇଏ ସେଥିରୁ ଆପଣ ବଞ୍ଚିତ ହେବେ ଆଉ ଫ୍ରେଶ୍ ଫୁଡ଼୍ ପାଇବେ। ରାଇଟ୍, ଆମେ ଯେତେବେଳେ ଦେଖିଲୁ କି ଏଇଟା ଲାଇକ୍ ଧୂଳିଠୁ ଟିକେ ଦୂରରେ ଅଛି ଆଣ୍ଡ କଭର୍ ଅଛି, ସୋ ପ୍ରିଫର କଲୁ କି ଏଇଠି ଖାଇବା ପାଇଁ, ତ ଓଭରଅଲ୍ ବହୁତ ଭଲ ଥିଲା, ଟେଷ୍ଟ ଥିଲା, ଭଲ ଥିଲା। ଓବିଅସ୍ଲି ବ୍ରାଣ୍ଡ ରୁଚି, ତ ଓବିଅସ୍ଲି ଖାଇବା ବି ଭଲ ହେଇଥିବ। ଥ୍ୟାଙ୍କ ୟୁ। ନାଇଁ ସେମିତି ନୁହଁ, ଆମେ ବାହାରେ ବି ପ୍ରୋଜେକ୍ଟରେ ଖାଉ, ଆଉ ପ୍ରୋଜେକ୍ଟରେ ସବୁ ଫୁଡ୍ସ ଗୁଡା ବହୁତ ଭଲ, ଫ୍ରୋଜେନ୍ ଆଇ ଅଲସୋ ଲାଇକ୍ ବିରିୟାନୀ ଅଲସୋ, ବିରିୟାନୀ ବାହାରେ ବି ଭଲ ଥିଲା, ଜୁସି ବି ରୁହେ, ବହୁତ ଭଲ ଲାଗେ ପ୍ରୋଜେକ୍ଟ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।